ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ରହିଛି ପୁରାଣ ବର୍ଣ୍ଣିତ ବାଳଙ୍ଗ ମୁନି, ଯେଉଁଠି କେଉଁ ଅନାଦିକାଳରୁ ଗୋଟିଏ ବୃହତ୍ ଉଇହୁଙ୍କା ରହିଛି। ଏହି ଉଇହୁଙ୍କା 80 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ କୁହାଯାଏ ଏହି ଉଇହୁଙ୍କା ରାଜ୍ୟର ସବୁଠୁ ବଡ଼ ଉଇହୁଙ୍କା। ଲୋକକଥା ଅନୁସାରେ ଏହିଠାରେ ବାଲ୍ମୀକି ଋଷି ତପସ୍ୟା କରି ଉଇହୁଙ୍କା ପାଲଟି ଯାଇଥିଲେ, ତେଣୁ ଏହି ପର୍ବକୁ ବାଲ୍ମୀକି ମୁନି ମହୋତ୍ସବ ନାମରେ ପାଳନ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଠାରେ ଆଉ ଏକ ପରମ୍ପରା ରହିଛି, ଏଠି ଲୋକମାନେ ମକର ସଂକ୍ରାନ୍ତିରେ ଏହି ଉଇହୁଙ୍କା ଉପରେ କ୍ଷୀର ଢାଳିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମକର ସଂକ୍ରାନ୍ତି ଠାରୁ ଏହି ପର୍ବ ଏହି ବର୍ଷ 15 ଦିନ ଧରି ପାଳନ ହେବାକୁ ଯାଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ସୋର ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।